ବନ୍ଧୁମାନେ, ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା ସେଇଟା ହେଉଛି ରାଜନୀତି ଏବଂ ଆଧ୍ୟାତ୍ମିକତା। ଗୋଟିଏ ସମୟ ଥିଲା ଯେତେବେଳେ ରାଜନୀତିରେ ମଧ୍ୟ ରାଜାମାନଙ୍କର ଗୋଟେ ରାଜଗୁରୁ ରହୁଥିଲେ, ଗୋଟେ ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ ଏବଂ ସେ ତାଙ୍କୁ ଦିଗ୍ଦର୍ଶନ ଦେଉଥିଲେ କେଉଁଟା କରିବା କଥା, କେଉଁଟା ନ କରିବା କଥା, ଏବଂ ରାଜାମାନେ ତାଙ୍କ ମତ ନେଇକି ରାଜ୍ୟକୁ ପରିଚାଳନା ମଧ୍ୟ କରୁଥିଲେ। କିନ୍ତୁ ଆଜି ଆମେ ଯେଉଁ ସମାଜରେ ଅଛୁ ଏଠି କିନ୍ତୁ ଭିନ୍ନ ଅଟେ। ରାଜନୀତି ଏବଂ ଆଧ୍ୟାତ୍ମିକତା ବିଲକୁଲ ଅଲଗା ହୋଇସାରିଛି ଏବଂ ଆଜିର ଦୁନିଆରେ ତ ଆଧ୍ୟାତ୍ମିକତାଟାକୁ, ଧର୍ମକୁ ଗୋଟେ ରାଜନୈତିକ ପ୍ରୋପାଗେଣ୍ଡା ହିସାବରେ ବ୍ୟବହାର କରାଯାଏ। ଆପଣମାନେ ଯଦି ଧ୍ୟାନରେ ଦେଖୁଥିବେ, ଆଜି ଭାରତବର୍ଷରେ ବହୁତ ଆଧ୍ୟାତ୍ମିକ ସୋ କଲ୍ଡ ବାବା ବା ଗୁରୁମାନଙ୍କୁ ଏକ ରାଜନୈତିକ ପ୍ରୋପାଗେଣ୍ଡା ଭାବରେ ୟୁଜ୍ କରାହେଇଥାଏ। ତ ରାଜନୀତିରେ ଥିବା ଲୋକ ଆପଣ ଅନେକ ସମୟରେ ଦେଖିଥିବେ ବହୁତ ଦୁଃଖୀ ଥାଆନ୍ତି, ବହୁତ ଚିନ୍ତାଗ୍ରସ୍ତ ଥାଆନ୍ତି, ଏମିତିକି ସେମାନେ ଶୋଇ ମଧ୍ୟ ପାରିନଥାନ୍ତି। ଶୋଇବା ପାଇଁ ସେମାନେ କୌଣସି ନିଶାଦ୍ରବ୍ୟ ଅଥବା ଔଷଧ ମେଡ଼ିସିନର ସେମାନେ ସାହାଯ୍ୟ ନେଇଥାନ୍ତି। ଏବଂ ଆଧ୍ୟାତ୍ମିକ ଲୋକ ମଧ୍ୟ କିଛି ପରିମାଣରେ ଭଲ ଅଛନ୍ତି, କିନ୍ତୁ ରାଜନୈତିକ ଲୋକ କାହିଁକି ସବୁବେଳେ ଦୁଃଖରେ, ଅଧିକାଂଶ ରାଜନୈତିକ ଲୋକ ଦୁଃଖରେ ଥାଆନ୍ତି ଏବଂ ଅଧିକାଂଶ ଭଲରେ ଆଧ୍ୟାତ୍ମିକ ଯେଉଁମାନେ ଅଛନ୍ତି ସେମାନେ ଖୁସିରେ କ'ଣ ପାଇଥାନ୍ତି? ରାଜନୀତି ଗୋଟେ ଏମିତି ଜିନିଷ ଯେଉଁ ଜାଗାରେ ସମସ୍ତେ ସବୁବେଳେ ଚାହାନ୍ତି କେମିତି ଆଗରେ ରହିବା ପାଇଁ। ସେମାନେ ଚାହାନ୍ତିନି ଯେ ମୋଠୁ ଆଗକୁ କେହି ଯାଉ। ଜଣେ ଯଦି କୌଣସି ଗୋଟେ ପାୱାରରେ ଅଛି, ଗୋଟେ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି କିମ୍ବା କୌଣସି ଗୋଟେ ମନ୍ତ୍ରୀ ଅଛି, ସେ ସବୁବେଳେ ଚାହେଁ ଯେ ସେ ମନ୍ତ୍ରୀ ରହିବା ପାଇଁ, ତାଠୁ ଉପରକୁ ଯାଉ କି ଚାହିଁନଥାଏ। ଜଣେ ଯଦି ଲୋକପ୍ରିୟ ଅଛି ରାଜନୀତିରେ, ତାଠୁ ଅଧିକ କିଏ ଲୋକପ୍ରିୟ ହଉ ସେ ଚାହିଁନଥାଏ ଏବଂ ତାଠୁ ଉପରକୁ ଯିଏ ଗଲା ତା ପଛରେ ସେ ଚକ୍ରାନ୍ତ କରିବାକୁ ମଧ୍ୟ ପଛେଇ ନଥାଏ, ଷଡ଼ଯନ୍ତ୍ର କରିବାକୁ ମଧ୍ୟ ପଛେଇ ନଥାଏ। ସେଥିପାଇଁ ରାଜନୀତିରେ ଥିବା ଲୋକ ସବୁବେଳେ ଟେନସନରେ ଥାଆନ୍ତି ଯେ ସେମାନଙ୍କର ପଦ ଚାଲିଯିବାର ସବୁବେଳେ ସମ୍ଭାବନା ଥାଏ। ସେମାନେ ରାତିରେ ଶୋଇବା ପୂର୍ବରୁ ଭାବନ୍ତି ଏ ପଦ ରହିବ ତ, ଏ ସମ୍ମାନ, ଏ ପାୱାରଟା ରହିବ ତ। ସେ ଯେଉଁ ପାୱାର, ସମ୍ମାନ ଏବଂ ପଇସାର ମୋହରେ ଯେଉଁ ଥାଆନ୍ତି, ହରେଇବାର ଭୟ ସବୁବେଳେ ଥାଏ। କାହିଁକିନା ତାଙ୍କ ପଛରେ ବହୁତ ଜଣ ଲାଗିଥାନ୍ତି କେମିତି ତାଠୁ ଆଗକୁ ଯିବା ପାଇଁ, ତାକୁ ହଟେଇବା ପାଇଁ। ସେଥିପାଇଁ ରାଜନୀତିରେ ଥିବା ଲୋକ ଆପଣ ଦେଖିଥିବେ ଅଧିକାଂଶ ସମୟରେ ମାନସିକ ରୋଗର ଶିକାର ହେଇଯାଆନ୍ତି, ଡିପ୍ରେସନକୁ ପଳେଇଯାଆନ୍ତି ଅଥବା ସୁସାଇଡ଼ ମଧ୍ୟ କରୁଛନ୍ତି ଆମେ ଦେଖୁଛେ, କିମ୍ବା ତାଙ୍କୁ ଭଲରେ ନିଦ ବି ହେଇନଥାଏ। କିନ୍ତୁ ଆଧ୍ୟାତ୍ମିକ, ପ୍ରକୃତ ଆଧ୍ୟାତ୍ମିକ ଯିଏ ହେଇଥିବ ଆପଣ ଦେଖିଥିବେ ସେ ବହୁତ ସୁଖରେ ଥାଏ, ବହୁତ ଶାନ୍ତିରେ ଥାଏ, ବହୁତ ଖୁସିରେ ଥାଏ। କାହିଁକିନା ସେ ସବୁବେଳେ ଚାହେଁ, ଗୋଟେ ଆଧ୍ୟାତ୍ମିକ ବ୍ୟକ୍ତି ଚାହେଁ ଯେ ତାଠୁ ଉପରକୁ ଲୋକ ଯାଆନ୍ତୁ। ସେ ନିଜେ ଉପରକୁ ଯିବା ସହିତ, ଉପରକୁ ମାନେ ଇଣ୍ଟରନାଲ୍ ୱାର୍ଲଡ଼ରେ, ଆନ୍ତରିକ ଦୁନିଆରେ ଉପରକୁ ବଢ଼ିବା ସହିତ ସେ ଚାହେଁ ଯେ ତାଠୁ ଉପରେ ମଧ୍ୟ ଲୋକ ରୁହନ୍ତୁ ଏବଂ ସେ ସାହାଯ୍ୟ ମଧ୍ୟ କରିଥାଏ ତାଠୁ କେମିତି ଉପରକୁ ଯାଉ। ରାମକୃଷ୍ଣ ପରମହଂସ ଯେମିତି ବିବେକାନନ୍ଦକୁ ସାହାଯ୍ୟ କରୁଥିଲେ ସେ କେମିତି ଉପରକୁ ଯାଆନ୍ତୁ, ଏମିତି ବହୁତ ଉଦାହରଣ ଅଛି। କିନ୍ତୁ ରାଜନୀତିରେ ତାହା ହେଇନଥାଏ। ରାଜନୀତିରେ ସବୁବେଳେ ଲୋକ ଗୋଡ଼ ଟାଣିବା ପାଇଁ ରେଡ଼ି ଥାଆନ୍ତି, କାହିଁକିନା ଏଇଠି ରାଜନୀତିରେ ସମସ୍ତେ ସବୁବେଳେ ଚାହାନ୍ତି ନିଜେ ଆଗରେ ରହିବା ପାଇଁ। କିନ୍ତୁ ଆଧ୍ୟାତ୍ମିକରେ ଲୋକ ଚାହାନ୍ତି ଯେ ଲୋକମାନେ କେମିତି ଆଗରେ ରୁହନ୍ତୁ, ତାଙ୍କଠୁ ଆଗରେ କେମିତି ଲୋକମାନେ ରୁହନ୍ତୁ। କିନ୍ତୁ ରାଜନୀତିରେ ଚାହେଁ ଯେ ମୁଁ କେମିତି ସବୁଠୁ ଆଗରେ ରହିବି। ସେଥିପାଇଁ ରାଜନୀତି ଏବଂ ଆଧ୍ୟାତ୍ମିକତା ଏଇଟା ଦୁଇଟା ଭିନ୍ନ ଜିନିଷ। ରାଜନୀତି ଲୋକ ଆଜିକାଲି ସମୟରେ ତ ଦୁଃଖୀ ଥାଏ ହିଁ ଥାଏ, ସବୁବେଳେ ଟେନସନରେ ଥାଏ, ଭୟ ଥାଏ, ହରେଇବାର ଭୟ ଥାଏ। କେଉଁ ଗୋଟେ ସମୟ ଥିବ ଯେତେବେଳେ ରାଜନୀତିକ ଲୋକ ହୁଏତ ଖୁସିରେ ଥାଇପାରନ୍ତି, କିନ୍ତୁ ଆଜି ସମୟକୁ ଦେଖିଲେ ଆପଣ ଦେଖିଥିବେ ରାଜନୀତିକ ଲୋକମାନେ ପ୍ରାୟ ଟେନସନରେ ଥାଆନ୍ତି। ଏଇଟା ହେଉଛି ମୁଖ୍ୟ ଦୁଇଟା ଡିଫରେନ୍ସ ଯେ ରାଜନୀତିକ ଲୋକ ସବୁବେଳେ ଚାହେଁ ଯେ ସେ ସବୁବେଳେ ଆଗରେ ରହିବ, ତାର ପପୁଲାରିଟି ସବୁଠୁ ଆଗରେ ରହିବ, ତାକୁ ସମସ୍ତଙ୍କ ପାୱାର, ତା ପାୱାରଟା ସବୁଠୁ ଉଚ୍ଚ ରହିବା ଦରକାର। ସେ ଚାହେଁନି ଯେ ତାଠୁ ଉପରୁ କିଏ ଗୋଟେ ଯାଆନ୍ତୁ, ତାକୁ କ୍ରସ୍ କରି କିଏ ଯାଆନ୍ତୁ ଚାହେଁନି। କିନ୍ତୁ ଆଧ୍ୟାତ୍ମିକତାରେ ସେ ଚାହେଁ ଯେ ମୋଠୁ ଉପରକୁ ବି ଲୋକ ଯାଆନ୍ତୁ। ଏଇଟା ହେଉଛି ମୁଖ୍ୟ ଡିଫରେନ୍ସ। ଆଶା କରୁଛି ଆମେ ଏ ବିଷୟରେ କଥା ହେଇପାରିଛେ। ଧନ୍ୟବାଦ, ନମସ୍କାର।